ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ। ଜୀବଜନ୍ତୁଙ୍କ ପରମାୟୁ। ଆସନ୍ତୁ ଜାଣିବା କେଉଁ ଜୀବ କେତେ ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାଏ ଓ ତା'ର ମୃତ୍ୟୁ ହୋଇଥାଏ, ତା ବିଷୟରେ ଆଜି ଆମେ ଜାଣିବା। ଆସନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ, ବାଘ। ବାଘ ଜାଣିଥିବେ, ବାଘ 15 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାଏ। ପରବର୍ତ୍ତୀ ପ୍ରଶ୍ନ, ହାତୀ। ହାତୀ ହେଉଛି 100 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାଏ, ତାପରେ ତା'ର ମୃତ୍ୟୁ ହୋଇଥାଏ। ଓଟ। ଓଟ ହେଉଛି 50 ବର୍ଷ ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାଏ, ତାପରେ ତା'ର ମୃତ୍ୟୁ ହୋଇଥାଏ। ମାଙ୍କଡ଼। ମାଙ୍କଡ଼ ହେଉଛି 15 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାଏ ଓ ତାପରେ ତା'ର ମୃତ୍ୟୁ ହୋଇଥାଏ। ସିଂହ। ସିଂହ ହେଉଛି 20 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାଏ ଓ ତା'ର ମୃତ୍ୟୁ ହୋଇଥାଏ। ଘୋଡ଼ା। ଘୋଡ଼ାର ହେଉଛି 20 ବର୍ଷ, 20 ବର୍ଷ ପରେ ତା'ର ମୃତ୍ୟୁ ହୋଇଥାଏ। ଜିରାଫ। ଜିରାଫ ହେଉଛି 15 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାଏ ଓ ତା'ର ମୃତ୍ୟୁ ହୋଇଥାଏ। ଭାଲୁ। ଭାଲୁ ହେଉଛି 30 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାଏ ଓ ତାପରେ ତା'ର ମୃତ୍ୟୁ ହୋଇଥାଏ। ତାପରେ ହେଉଛି ଠେକୁଆ। ଠେକୁଆ ହେଉଛି 5 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାଏ ଓ ତାପରେ ମୃତ୍ୟୁ ହୋଇଥାଏ। ଛେଳି। ଛେଳି ହେଉଛି 15 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାଏ ଓ ତା'ର ମୃତ୍ୟୁ ହୋଇଥାଏ। ବିରାଡ଼ି। ବିରାଡ଼ି ହେଉଛି 10 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାଏ। କୋକିଶିଆଳି 10 ବର୍ଷ, କୋକିଶିଆଳି ହେଉଛି 10 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାଏ। ସାପ। ସାପ ହେଉଛି 10 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାଏ ଓ ତା'ର ମୃତ୍ୟୁ ହୋଇଥାଏ। କଇଁଛ। କଇଁଛ ହେଉଛି 120 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାଏ, 120 ବର୍ଷ କଇଁଛ। ହଂସ। ହଂସ ହେଉଛି 20 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାଏ ଓ ତାପରେ ତା'ର ମୃତ୍ୟୁ ହୋଇଥାଏ। ଘର ଚଟିଆ। ଘର ଚଟିଆର ମୃତ୍ୟୁକାଳ ହେଉଛି 5 ବର୍ଷ। ସେ 5 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାଏ ଓ ତାପରେ ତା'ର ମୃତ୍ୟୁ ହୋଇଥାଏ। ପାରା। ପାରା ହେଉଛି 20 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାଏ ଓ ତାପରେ ତା'ର ମୃତ୍ୟୁ ହୋଇଥାଏ। ଗଧ। ଗଧ ହେଉଛି 35 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାଏ ଓ ତାପରେ ତା'ର ମୃତ୍ୟୁ ହୋଇଥାଏ। ଗାଈ। ଗାଈ ହେଉଛି 20 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାଏ ଓ ତାପରେ ତା'ର ମୃତ୍ୟୁ ହୋଇଥାଏ। କୁକୁର। କୁକୁର ହେଉଛି 10 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାଏ ଓ ତାପରେ ତା'ର ମୃତ୍ୟୁ ହୋଇଥାଏ। ମୂଷା। ମୂଷା ହେଉଛି 4 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାଏ ଓ ତାପରେ ତା'ର ମୃତ୍ୟୁ ହୋଇଥାଏ। କୁମ୍ଭୀର। କୁମ୍ଭୀର ହେଉଛି 300 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାଏ ଓ ତାପରେ ମୃତ୍ୟୁ ହୋଇଥାଏ, 300 ବର୍ଷ। ପିମ୍ପୁଡ଼ି 1 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାଏ ଓ ତା'ର ମୃତ୍ୟୁ ହୋଇଥାଏ। ମୟୂର। ମୟୂର ହେଉଛି 25 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାଏ ଓ ତାପରେ ତା'ର ମୃତ୍ୟୁ ହୋଇଥାଏ। ଶାଗୁଣା। ଶାଗୁଣା, ଶାଗୁଣା ହେଉଛି 100 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାଏ ଓ ତାପରେ ତା'ର ମୃତ୍ୟୁ ହୋଇଥାଏ। କାଉ। କାଉ ମଧ୍ୟ 100 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାଏ ଓ ତାପରେ ତା'ର ମୃତ୍ୟୁ ହୋଇଥାଏ। Thank you for watching. Like, share, comment and subscribe.